ରାଜ୍ୟରେ ଆଜି ରେକର୍ଡ କାଟିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ 24 ଘଣ୍ଟାରେ 791 ପଜିଟିଭ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 467 ଜଣ ରହିଥିବା ବେଳେ ଲୋକାଲ କେସ୍ ରହିଛି 332। ସୁନ୍ଦରଗଡ଼ରୁ ସର୍ବାଧିକ 140 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ ଦିନକରେ 118 ପଜିଟିଭ ଚିନ୍ତା ବଢ଼ାଇଛି। କଟକରୁ 46, ସମ୍ବଲପୁରରୁ 45 ଓ ପୁରୀରୁ 43 କେସ୍ ସାମ୍ନାକୁ ଆସିଛି। କେଉଁଝରରୁ 39 ଓ ଝାରସୁଗୁଡ଼ାରୁ 38 ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ଟିଭ କେସ୍ 4255 ପହଞ୍ଚିଛି।